ସମଗ୍ର ଦେଶରେ ଭାରତ ବନ୍ଦ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। ଚକ ବନ୍ଦ, ଅଖ ବନ୍ଦ, ଦୋକାନ ବଜାର ବନ୍ଦ ଭିତରେ ଚାଲିଥିଲା ଭାରତ ବନ୍ଦ। କୃଷକ ସଂଗଠନମାନଙ୍କ ପକ୍ଷରୁ ସାରା ଦେଶରେ କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ 12 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଆଜି ସକାଳୁ ବିଭିନ୍ନ କୃଷକ ସଂଗଠନର ନେତା ଏବଂ କର୍ମୀମାନେ ବାଲେଶ୍ୱର ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବାରିପଦା ଭୁବନେଶ୍ୱର ଟ୍ରେନ୍କୁ ଅଟକାଇଥିଲେ। ପରେ ସହରର ଷ୍ଟେସନ ଛକଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ମୋଦି ସରକାରଙ୍କୁ କଡ଼ା ଭାଷାରେ ନିନ୍ଦା କରିଥିଲେ। କଂଗ୍ରେସ ଦଳର ନେତା, କେନ୍ଦ୍ରୀୟ ସଂଗଠନ ଏବଂ କର୍ମୀମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ମୁଖ୍ୟତଃ 3ଟି କୃଷି ଆଇନ ପ୍ରତ୍ୟାହାର କରିବା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଥିଲା। ବିଭିନ୍ନ ସଂଘର କର୍ମକର୍ତ୍ତାମାନେ ଏବଂ କେନ୍ଦ୍ରୀୟ ସଂଗଠନ ଭାରତ ବନ୍ଦ ପାଇଁ ସେମାନଙ୍କର ଦୃଢ଼ ସମର୍ଥନ ଜଣାଇଥିଲେ। ଏହି କୃଷି ଆଇନ ଦ୍ୱାରା ଚାଷୀମାନେ ନିଜର ଉତ୍ପାଦନର ଠିକ୍ ମୂଲ୍ୟ ପାଇବାରୁ ବଞ୍ଚିତ ହେବେ। ଅତି ଆବଶ୍ୟକ ସାମଗ୍ରୀ ଉପରୁ ନିୟନ୍ତ୍ରଣ ଉଠିଯିବା ଫଳରେ ପ୍ରତ୍ୟେକ ଖାଉଟି ଦ୍ରବ୍ୟର ମୂଲ୍ୟ ବଢ଼ିଯିବ, ଯାହାଫଳରେ ଚାଷୀମାନେ କ୍ଷତିଗ୍ରସ୍ତ ହେବେ ଏବଂ ଭାରତ ବନ୍ଦ ଆହ୍ୱାନ କେବଳ ବାଲେଶ୍ୱରରେ ନୁହେଁ, ସମଗ୍ର ଦେଶରେ ସଫଳ ହୋଇଥିବା ସେମାନେ କହିଥିଲେ। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଆନ୍ଦୋଳନ ମଧ୍ୟ କରାଯାଇଥିଲା। ଏହି ବନ୍ଦ ଡାକରା ପରେ କେନ୍ଦ୍ର ସରକାର କୃଷି ଆଇନକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆଉ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି କେନ୍ଦ୍ରୀୟ ସଂଗଠନର ନେତାମାନେ ଚେତାବନୀ ଦେଇଥିଲେ।